ତିନି ପ୍ରକାର ପୁଅ ଅଛନ୍ତି ବାପା ସଂସାରରେ, ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ଏଇ ଛୁଆ, ଏଇ ଉତ୍ତମ ପୁତ୍ର କିଏ? ମୋ ବାପା ଛେନାପୋଡ଼ ଖାଇବାକୁ ଭଲ ପାଆନ୍ତି। ମୁଁ କଟକ ଆସିଲି, ଫେରିଲା ବେଳେ ମୋ ବାପାଙ୍କ ପାଇଁ 250 ଛେନାପୋଡ଼ କିଣିକି ନେଇଗଲି। ବାପା ବସିଛନ୍ତି ବାରଣ୍ଡାରେ। ମୁଁ କହିଲି, "ବାପା, ଛେନାପୋଡ଼ ଖାଇବ ନା?" "ଆରେ, ଆଣିଛୁ?" "ହଁ ବାପା, ଏଇ ନିଅ।" ବାପା ନ ମାଗିବା ପୂର୍ବରୁ ଯୋଉ ପୁଅ ପହଞ୍ଚେଇ ଦେଲା, ତାକୁ କହନ୍ତି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ମୁଁ କଟକ ଆସୁଛି। ବାପା କହିବେ, "କଟକ ଯାଉଛୁ ନା?" "ହଁ।" "ମୋ ପାଇଁ ଟିକେ ଛେନାପୋଡ଼ ଆଣିବୁ ପୁଅ?" "ହଁ ବାପା, ମୁଁ ଆଣିଦେବି।" ବାପା ମାଗିଲା ପରେ ଯୋଉ ପୁଅ ନେଇକି ପହଞ୍ଚାଏ, ତାକୁ କହନ୍ତି ମଧ୍ୟମ ପୁତ୍ର। ଅଧମ ପୁତ୍ର କିଏ? ବାପା, "ପୁଅ, କଟକ ଯାଉଛୁ କିରେ?" ବାପା ପଚାରିବେ। "ହଁ, ଯାଉଛି, କଣ ହେଇଗଲା?" ଦେଖନ୍ତୁ ଟୋନ କେମିତି ଆଜିକାଲି ପୁଅ ମାନଙ୍କର। "ହଁ, ଯାଉଛି, କଣ ହେଲା?" "ନାଇଁ, ମୋ ପାଇଁ ଟିକେ ଛେନାପୋଡ଼ ଆଣନ୍ତୁନି, ମନ ହଉଛି ରେ।" 3 ମାସ ହେଲା ଦରମା ପାଇନି, ଛେନାପୋଡ଼? ହେ, ପୋଡ଼ ପୋଡ଼ ନାଇଁ, ବସ ଧରିକି। ଏଗୁଡାକୁ କହନ୍ତି କୁଳାଙ୍ଗାର ପୁଅ।